ଶାଶୁକୁ ନେଇ ଜୋଇଁ ଫେରାର। ନ୍ୟୁଜ୍ କି ନ୍ୟୁଜ୍? କେତେବେଳେ ପକୋଡି ଥୁଆ ହେଇଗଲି। ସକାଳେ ବର୍ଷା ପାଗରେ ମୁଁ ଟିକେ ନ୍ୟୁଜ୍ ପଢୁଛି। ମୁଁ କେଡ଼େ ପାଗଳ ଲୋକଟା। ନା ନା, ସେ ଭୁଲ କରିବିନି। ଏଇଟା ଥାଉ ଥାଉ, ସେ ଭୁଲ କରିବିନି। ସମୟ ଥିଲା ଯେତେବେଳେ ଆମେ କହିପାରୁଥିଲୁ ଛୋଟ ପିଲାଙ୍କୁ, ବାବାରେ, ଡ୍ୟାନ୍ସ ଦେଖ ନା, ଆଉ କିଛି ଦେଖ ନା, ସମାଚାର ଦେଖ। ସମାଚାର ଦେଖିଲେ ବୁଦ୍ଧି ହବ, ଶକ୍ତି ହବ, ବଳ ହବ। କାହିଁକି ନା ସେଥିରେ ଦଶ କଥା ଦଶ ଆଡୁ ଜାଣିବାର ଥିଲା। ଏବେ କିନ୍ତୁ ଆମ ଛୁଆଙ୍କୁ କେବେ କହିପାରିବାନି ଯେ ବାବା, ମ୍ୟୁଜିକ, ତରଙ୍ଗ ମ୍ୟୁଜିକ ଛାଡିକି ସମାଚାର ଦେଖ। କାହିଁ କହିଲ? ସମାଚାର ତ ବାପା ଲୋ ବର ମୋର ମନକୁ ପାଉନି। ବାପା। ଆସିଗଲେ ମୋ କୁଳାଙ୍ଗାର ପୁଅ। କହ, କଣ ହେଲା? ବାହାବି। ଶଳାରେ। ମାନେ କାହାର କୋଉ ଚିନ୍ତା, ତୋର ବାହାଘର ଚିନ୍ତା। ତୋର ସ୍ତମ୍ଭ ତ ବଙ୍କା, ତୋର ସ୍ତମ୍ଭ ଠିକ ନାହିଁ। ତୁ କୁଆଡେ ବାହା ହବୁ? ତୋର ନିଜେ ନିଜେ ଗୋଟେ ଠିଆ ହେଇପାରୁନୁ, କଣ ବାହା ହବୁ ତୁ? ମୁଁ ବାହା ହେବି, ନହେଲେ ମୁଁ ଫିନାଇଲ ପିଇକି ମରିଯିବି। ତୁ ଯୋଉ ଭଳିଆ ଭଦ୍ର କୁଳାଙ୍ଗାର ପୁତ୍ର ମୋର, ତୁ ମରିଗଲେ ମୋଟା ଭାସି ଯାଉଥିଲା ତ ମୁଁ ତୋକୁ ବଞ୍ଚେଇକି ଆଣିବି ଉଠେଇକି। ଆଉ କହିଲା ବାହା ହେବି। ଆଗ ନିଜ ସ୍ତମ୍ଭ ଠିକ କର, ନିଜ ପୋଜିସନ ଠିକ କର। ମାନେ ସକାଳଟାରୁ କିଏ ଗୋଟେ କଣ କହିବ କହିଲୁ ତତେ? କଣ କହିବ? କାହାର କୋଉ ଚିନ୍ତା, କାହାର ବାଡି ଚିନ୍ତା, କାହାର କୋଉ ଚିନ୍ତା। ତୋର ଖାଲି ବାହାଘର ଚିନ୍ତା। କଣଟା ବାହାଘର କରି ଉଖାଡ଼ି ପକେଇବୁ? କଣଟା ଉଖାଡ଼ି ପକେଇବୁ ତୁ? ହଉ, ତୁ ଯା। ମୁଁ ମୋର ଗୋଟେ ସାଙ୍ଗ ସହ କଥା ହଉଛି, ଯଦି ହବ ବାହାଘର ଠିକ କରିବି। ହେଲା, ଘରକୁ ଯା। Thank you ବାପା, thank you. ଯା ଯା, ଘରକୁ ଯା। ଆ, ଏତେବେଳକୁ ମନକୁ ଆଇଲା ମୋ ପିଲାବେଳ ସାଙ୍ଗ ଠେଙ୍ଗାଧର ମିଶ୍ର। ବାରି ଗୋଟେ ସଫା କରିବାର ନାହିଁ, କିଛି ନାହିଁ। ଅନାବନା ଗଛ ଉଠିଗଲାଣି, କେହି ପଦୁଟେ କହିବେ ନାଇଁ। ଗୋଟେ ଆସିବ ଟିକେ କରିଦବା, ଟିକେ କାମ, ଟିକେ ବାଡ଼ି ଟିକେ ସଫା କରିଦବା। ନା, କିଛି ତ ନାହିଁ, ଆଉ କିଛି ନାହିଁ, ସଫା ସଫି ନାହିଁ, କିଛି ନାହିଁ। ଯିବା, କଲଟା ମାରିଦବା। ସକାଳୁ ସକାଳୁ କିଏ ଗୋଟେ ଅଜଣା ବ୍ୟକ୍ତି କଲ୍ କରୁଛି? କିଏ ମ? ନମସ୍କୃତ୍ୟମ୍। ନମସ୍କାର, କିଏ କହୁଥିଲେ? ମୁଁ ପରା ଆପଣଙ୍କର ପ୍ରିୟ ମିତ୍ର ପେଳୁ ପଲେଇ। ହଁ ହଁ ହଁ, ପେଳୁ, ତୁ କିରେ? ଜାଣିପାରିଲେ ତ? ହଁ ହଁ, ଠିକ ଜାଣିପାରିଥିବେ ଏବେ। ଆଉ ମୁଁ କଣ କହୁଥିଲି କି, ମୁଁ କହିଲି ତମର ଯୋଉ ସୁକନ୍ୟା, ତମର ଯୋଉ ପୁତ୍ରୀ ସୁକନ୍ୟା, ହଁ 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 ହଁ, ମୁଁ ତାରି କଥା କହୁଛି। ତାର ତ ବିବାହଘର ବୟସ ହେଇଯିବନି। କାହିଁକି ନା ଆମର ଯୋଉ ଟୋକା ଥିଲା, ତମର ଟୋକି, ଦି ଜଣ ମିଶିକି ଯୋଉ ଦାଣ୍ଡରେ ଖେଳୁଥିଲେ ବିବାହଘର, ମୁଁ ଭାବୁଛି ସେଇ ଦିଟା ଯୋଉ ପିଲାଳି ଆମେ ବିବାହଘରକୁ ଆଜି ପ୍ରକୃତ ବିବାହଘରରେ ପରିଣତ କରିବା ପାଇଁ। ଆରେ, ଇଏ ଗୋଟେ କଥା, ବଢିଆ କଥା କହିଛି। ଯା ହଉ ସମୁଦି, ଆଜିଠୁ ଆଉ ମୁଁ ତମକୁ ଡାକିବିନି ଠେଙ୍ଗାଧର ବାବୁ, ଡାକିବିନି। ମୁଁ ଆଜିଠୁ ତମକୁ ସମୁଦି, ସମୁଦି, ସମୁଦି ଡାକିବି। ଭଲ ହେଲା, ଆଉ ମୁଁ ବି ଆଜିଠୁ ଆପଣଙ୍କୁ ସମୁଦି ଡାକିବି ଆଉ। ହଁ, ଠିକ ଅଛି। ତାହେଲେ ଆଉ ଗୋଟେ କାମ କରୁଛି, ମୁଁ ଆମ ପୁତ୍ରକୁ ସେ ଖବରଟା ପହଞ୍ଚେଇ ଦଉଛି। ଆଉ ମୁଁ ଆପଣଙ୍କ ଘରକୁ ଜଲ୍ଦି ମୋ ପୁଅକୁ ନେଇକି ଯିବି, ହେଲା କି? ଆଉ ଆପଣ ଥିବେ, ଆଉ ଯଦି ପାରିବେ ତମର ସେ ବେଙ୍ଗ ଗୁଡିଆ ଦୋକାନରୁ ଟିକେ ସିଙ୍ଗଡା ଆଣିକି ଆସିଥିବେ, ମୁଁ ଖାଇବି। ଆଉ ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ପୁଣି କହିବେ ମୁଁ ଆଣିବିନି। ଆପଣ ଆସିକି ପହଞ୍ଚନ୍ତୁ। ରହିଲି ତାହେଲେ, ନମସ୍କାର ସମୁଦି। ଯା ହଉ, ଯା ହଉ, ଟୋକା ତା ଶଳା ଜିଦି କରୁଥିଲା ବାହା ହବ ବୋଲି, ବର୍ତ୍ତମାନ ତା ପାଇଁ ଝିଅଟା ଖୋଜିଦେଲି। ବର୍ତ୍ତମାନ ସେ ଟୋକାକୁ କହିଦିଏ, ଟୋକା ଟିକେ ଉଛନ ହବ ମୁଁ ଜାଣିଛି। ରେ ଟୋକା, ଏ ଟୋକା, ଏଠିକି ଆଇଲୁ। ବାପା, ବାପା। ପୁଅ, ଗୋଟେ ଖୁସି ଖବର। ତୁ ଯୋଉ କହିଥିଲୁ, ସକାଳୁ କହିଲୁ ଯୋଉ, ବାପା ମୁଁ ବାହା ହେବି, ବାହା ହେବି, ବାହା ହେବି, ତୋ ବାହାଘରଟା ମୁଁ ଫିକ୍ସ କରିଦେଇଛି। ସତରେ? ସତ। ସତରେ ନୁହଁ କି ମିଛରେ? ଶଳା, ତୁ ମୋରି ଭଳିଆ ପୁରା ନାଳୁଆଟା। ଆଉ ମୋ ସାଙ୍ଗ ଯୋଉ, ମୋ ସାଙ୍ଗ ଯୋଉ ଠେଙ୍ଗା, ଠେଙ୍ଗା ବୁଝୁଟି, ଯାହା ଝିଅ ସହିତ ଖେଳୁ ଛୋଟବେଳେ, ତାରି ସହ ତୋ ବାହାଘରଟା ଫିକ୍ସ କରିଦେଇଛି। ବାପା, ବାପା। ଆରେ ଆରେ, ସିଏ କଣ? ଆଁ? ଆ, ସାଢେ କଣ ତ ମାରୁଛୁ ଗୋଟେ ମୁଁ ତ ବାପାଟି। ଏତେ ଖୁସି ତୋର, ଏତେ ଖୁସି ଯଦି ହଉଛୁ, ଚାଲୁନୁ ଟିକେ ଭିଉଅର୍ସଙ୍କ ପାଇଁ ଡ୍ୟାନ୍ସ କରିଦବା, ଡ୍ୟାନ୍ସ କରିଦବା ଟିକେ, ନା କଣ କହୁଛୁ? କହିଦିଅ, କହିଦିଅ ମୋ ବୋଉକୁ, ମୁଁ ବାହାଇବି, ବାହାଇବି ସେଇ ଝିଅକୁ। गणेश जय गणेश जय गणेश देवा, माता जपी पार्वती, पिता महादेव। ମିନତି, ମିନତି, କୁଆଡ଼େ ଗଲ ମ? ମାଛ ଆଣିବାକୁ କହିଥିଲ ବା, ଏଇଠି ମାଛ ଆଣିଲେଣି ମୁଁ। ବାପା, ଆସିଗଲ? ମୋ ପାଇଁ ଚିକେନ ଆଣିଥିବ ତ? ତତେ କେତେ ଥର ମନା କରିଛି, ଆମ ଘରେ ଚିକେନ ପଶିବନି। ଆଉ ତତେ କେତେ ଥର ମୁଁ ମନା କରିଛି, ମୁଁ ମାଛ ଖାଇବିନି। ନହେଲେ ମାରିଯା। ମା, ତୁ ଜମା ସେମିତି ହନି। ତୁ ସେମିତି ହନି। କାହିଁ ଦି ଜଣ ଯାକ ସେମିତି ହଉଛ? ପୁଅ ଘର ଲୋକ ଆସିଲେଣି, ଜଣା ପଡୁନି ତମକୁ? ଆଲୋ ମା, ପୁଅ ଘର ଲୋକ ବୋଲେ ଆଇଲେଣି, ଚାଲ ଚାଲ ଯିବା। ସମୁଦୀଙ୍କୁ ମୁଣ୍ଡିଆ ମାରିବୁ, ସମୁଦୁଣୀଙ୍କୁ ମୁଣ୍ଡିଆ ମାରିବୁ, ହେଲା? ବଡ଼ ଘର ବଡ଼ ଗୁମର କଥା। ନମସ୍କୃତ୍ୟମ ଠେଙ୍ଗାଧର। ନମସ୍କାର, ନମସ୍କାର। ଭଲ ଅଛନ୍ତି ତ? ଭୁଲ ହେଇଗଲା, ଭୁଲ ହେଇଗଲା। ଆଜ୍ଞା। ଆଚ୍ଛା, ଗୋଟେ କଥା କହିବି ଆଜ୍ଞା, ଖରାପ ଭାବିବେନି ତ? ଖରାପ ନା ନାଇଁ ନା, ଏଇଟା ଖରାପ ଭାବି ଭୁଲ ହେଇଯିବ। ନା, ନା, ନା। ନା, ଖରାପ ଭାବିବେନି ତ? ନା, ଖରାପ ଭାବିବେନି। ଗୋଟେ କଥା, ଆପଣ ସମୁଦ୍ର ଟିକେ ଛୋଟ, ହାଇଟ୍ରେ ଛୋଟ, ସବୁଥିରେ ଛୋଟ ମାନୁଛି, କିନ୍ତୁ ତାଙ୍କ ହୃତ୍ପିଣ୍ଡର ସେ ଯୋଉ ଏଇ ସଂସ୍କାରଟା ଏତେ ଭର୍ତ୍ତି ହେଇକି ଅଛି, ମୁଁ ଜାଣିପାରୁଛି ଯେ ମୋ ବୋହୂର ସଂସ୍କାରଟା କେତେ ବଢିଆ ହେଇଥିବ। ମୁଁ ଏଇଠୁ ଜାଣିଦେଲିଣି। ଶୁଣ ପଲ୍ଲୀ ବାବୁ, ତମର ଯେ ଉପରେ ଠାବରେ ଗୁଣଟା ଜମା ଗଲାନି। ଦେଖିବ, ଚାଖିବ, ପରଖିବ, ତାପରେ ଝିଅକୁ ନବ ନା ଆଉ। ନାଇଁ, ସତ କଥା। ନା ନା ନା, ଯାହା କହିଲି ସତ କଥା। ହଉ ତାହେଲେ, ଆଉ ଦେରି କାହିଁକି? ଆଉ କ'ଣ ପ୍ରୋଗ୍ରାମ କିଛି ଅଛି କି? ଆଜ୍ଞା ଆଜ୍ଞା, ଅଛି, ମାନେ ଟିକେ ପ୍ରୋଗ୍ରାମ ଅଛି। ଖାଲି ଜୋଇଁ ପୁଅଟା ଆଇଛନ୍ତି, ଟିକେ ବନ୍ଦାପନା ହବ ନା ନାଇଁ? ଓ, କି ସଂସ୍କାର ଦେଖିଲି ପୁଅ! ଭାଗ୍ୟବାନରେ କୋଉ ଜନ୍ମରେ କି ପାପ, ଏ ସରି, କି ପୁଣ୍ୟ କରିଥିଲୁ, ମାନେ ଏମିତି ଏତେ ବଢିଆ ଜୋଇଁ, ଶାଶୁର, ଶାଶୁ ସବୁ ପାଇଛୁ। ମୁଁ ବି ହଉ, କର କର, ବନ୍ଦାପନା କର। ସଂସ୍କାର, ଏଇ ତ ଆମର ସଂସ୍କାର। ପଲେଇ ବାବୁ, ଚାଲୁନ ଉପରକୁ ଯିବା। ଆସୁନାହାନ୍ତି, ଉପରେ ଯିବା, ଘର ଭିତରକୁ। ଆସନ୍ତୁ, ଆସନ୍ତୁ। ଚାଲ, ଚାଲ। ଆସ, ଆସ। ଚାଲ ଚାଲ, ସମୁଦ୍ରରେ ଚାଲନ୍ତୁ। ଚାଲ ଚାଲ। ପୁଅ, ଚାଲ ଚାଲ। ଆସ ଜୋଇଁ ପୁଅ, ଆସ, ଆସ ଜୋଇଁ ପୁଅ, ଆସ। ବାପା, ବାହା ହେବି। ତୁ ଏମିତି କି ହଉଛୁ? ଏଇଠି ବାହା ହବୁ? ହାଁ, ଏଇଠି ବାହା ହବୁ? ଏ ଧୈର୍ଯ୍ୟ ଧରୁନୁ। ସମୁଦି ପରେ ସିଙ୍ଗଡ଼ା କହିଥିଲି, ସିଙ୍ଗଡ଼ା ଆଣିଥିବି, ଖାଇବା, ଟିକେ କଥାବାର୍ତ୍ତା ହବା, ଯାହା ବଳିବ ଜରିରେ ନେଇକି ଯିବା ନା ନାଇଁ? ଏଠି ବିକଳ ହେଲା ହବ। ସମୁଦି ଏଠି ବସିଥାନ୍ତୁ, ମୁଁ କିଛି ଜଳଖିଆ ବ୍ୟବସ୍ଥା କରୁଛି ଆଉ। ନା ନା ସମୁଦୁଣୀ, ନା, ସେମିତି କିଛି ଆବଶ୍ୟକ ନାହିଁ। ମୁଁ ଖାଇକି ଆସିଥିଲି, ମୋର କିଛି ଆବଶ୍ୟକ ନାହିଁ। ଆମେ ମୁଁ ଖାଇକି ଜଳଖିଆ ଜଷ୍ଟ କରିକି ଆଇଛୁ, କିଛି ଦରକାର ନାହିଁ, କିଛି ନାହିଁ। ସମୁଦି, ରହିଥାନ୍ତୁ ଟିକେ। ମୁଁ ଆଇଛି, ଆପଣ ଆଇଛନ୍ତି, ମୁଁ ଚର୍ଚ୍ଚା କରିଲିନି ଆପଣଙ୍କୁ। ଟିକେ ରହିଥାନ୍ତୁ। ଯାଅ ଯାଅ, ନେଇ ଆସ, ନେଇ ଆସ। ଆଣୁଛି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ। ମୋ ବାହାର ପାଇଁ ଯାଇଛ ନା ତମ ବାହାର ପାଇଁ ଯାଇଛ? ନା ନା, ମୁଁ ତ ଘର ନା। ଓ, ତମ ପ୍ରେମ ଅପାର। ମୁଁ ତ ଏଠି କୁକୁର ଆଉ। ସମୁଦି, ଖରାପ ଭାବିବେନି, ଆପଣ କହିଥିଲେ ସିଙ୍ଗଡ଼ା ଆଣିବାକୁ। କ'ଣ କରିବି, ବଜେଟଟା ନଥିଲା। ଆଉ ସିଙ୍ଗଡ଼ା ଗୋଟାକ 10 ଟଙ୍କା 50 ପଇସା। ମୋ ବଜେଟଟା ତ 5 ଟଙ୍କା 25 ପଇସା ଥିଲା। ଆଉ 25 ପଇସା କ'ଣ କରିଥାନ୍ତି? ଚକୋଲେଟଟା ତ ଖାଇଦେଲି ଆଉ। ଛାଡ଼ ସମୁଦି, ଆମ ଭିତରେ କଥା ଆଉ କଣ? ଆଉ କେବେ ସିଙ୍ଗଡ଼ା ଖାଇବା। ଆଉ ଆଜି ଖାଇପାରିନି, ଆଉ କୋଉଦିନ ସିଙ୍ଗଡ଼ା ନିଶ୍ଚିନ୍ତ ଆଣିବ। ହଁ, ନିଶ୍ଚିନ୍ତ, ଓଡ଼ିଆ ଦୋକାନରେ ନିଶ୍ଚିନ୍ତ। ଟିକେ ସିଙ୍ଗଡ଼ା ଟିକେ ଆଣିବ। ନିଶ୍ଚିନ୍ତ, ନିଶ୍ଚିନ୍ତ। ବାପା ଲୋ, ଝିଅକୁ ଡାକ ଲୋ, ମୁଁ ଆଉ ସମ୍ଭାଳି ପାରୁନି ଲୋ। ଶଳା ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍ ଭଳିଆ ହଉଛନ୍ତି। ଛାଡ଼, ବୟସର ଦୋଷ, ଆଉ କଣ କରିବା? ସମୁଦି, ଆଉ ଯଦି ପାରିବ ଝିଅକୁ ଟିକେ ଡାକି ଦିଅ, ମୁଁ ବି ଦେଖିଦେବି ଆଉ। ଆଜ୍ଞା ଆଜ୍ଞା, ଡକା ହଉଛି। ମିନତି, ଝିଅକୁ ଟିକେ ନେଇ ଆସ। ଆଣୁଛି। ଏଇ ତ ସମୁଦି ଜୀବନ, ଆଉ କଣ? ଏଇ ତ ସଂସ୍କାର, ସଂସାର। ପିଛନ ହଉଛି। ଆସ ମା, ଆସ ଆସ। ଧନ୍ୟବାଦ। ଥଣ୍ଡା କାହିଁ ଆଣୁଥିଲ? କଣ ଦରକାର ଥିଲା? ସେପଟେ ଦିଅ। ଦେଇଦେ, ଦେଇଦେ। ଧନ୍ୟବାଦ। ସଂସ୍କାର ଦେଖୁଛୁ, ସଂସ୍କାର, ସଂସ୍କାର ପୁରା ଭରିକି ଅଛି ନା ମା? ଗୋଟେ କଥା କହି ମା, ଖରାପ ଭାବିବୁନି। ମୁଁ ବି ବାପା ବୟସର ତୋର। ମୁଁ ବି ଛୋଟବେଳେ ତୋତେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ମୁଁ ତୋତେ କାଖଉଥିଲି। ମାନେ ବିଶେଷ କରି ଗୋଟେ ସତ କଥା, ଖରାପ ହେବୁନି, ତମ ଥଣ୍ଡା ଟିକେ ଉଷ୍ମତା କମ୍ ଅଛି। ଟିକେ ଥଣ୍ଡାଟା ଟିକେ ଥଣ୍ଡା ଲାଗୁନି। ମତେ ଲାଗୁଛି ଥଣ୍ଡାରେ ଯେମିତି ଦୟା ନଦୀରୁ କି ପାଣି ମିଶେଇ ଦେଇଛି। ବାପାଟାକୁ ଟିକେ କହୁନ ବସି ପଡ଼ିବ, ଗୋଡ଼ ବିନ୍ଧା ହବ। ବେଶୀ ରଙ୍ଗ। ହଁ, କହୁଛି। ମା, ଟିକେ ବସି ପଡ଼। କାହିଁ ଠିଆ ହେଇଛ? ଗୋଡ଼ ହାତ କାଟିବ। ବସି ପଡ଼, ବସି ପଡ଼। ଆଉ ସମୁଦି, ଝିଅକୁ ଟିକେ ପଚାର କ'ଣ। ଆଉ ମୁଁ କ'ଣ ପଚାରିବି କହିଲେ ସମୁଦି? ମୋର ଆଉ କ'ଣ? ମୁଁ ବାହା ହେଉଛି ନା ସମୁଦି? ନା, ଆପଣ କହୁନାହାନ୍ତି। ମୋ ବାହା ହେବି, ପୁଅ ବାହା ହବ। ପୁଅ ବାହା, ପୁଅ ପଚାରିବ। ପୁଅ ପଚାର। ଚକୁଳି ପିଠା କେତେ କଣା? ସବୁ ତା କଥା ଟିକେ ମାନି। ବାପା, ଆଉ ଗୋଟେ। ଆଉ ପୁଣି କ'ଣ ପଚାରିବୁ? ଆଉ ଗୋଟେ ପଚାରି। ଆଉ ଜଲ୍ଦି ପଚାରେ। ଆଚ୍ଛା କହିଲ, ସମୁଦ୍ର ମଝିରେ କ'ଣ ଅଛି? ପୁଣି ଏଠି କ'ଣ ରଜ କୁଇନ୍ ଚାଲିଛି? ହାଁ, ଆଉ ଗୋଟେ ରଜ କୁଇନ୍ ଅଡିସନ୍ ଦେଲା ଭଳିଆ ପଚାରୁଛି। ସମସ୍ତେ ମାଇଣ୍ଡ କରିବେନି ଆପଣ, ମୁଁ ପଚାରୁଛି। ତୁ କିଛି ବାହାରିବିନି, ବାହାଘର ଯୋଗ୍ୟ ଖାଲି। କ'ଣ କହିଲ, ମୁଁ ଗୋଟେ ମାନେ ବୟସ ହେଇଗଲି ବୋଲି ମୁଁ ଆପଣଙ୍କୁ ଗୋଟେ ବନ୍ଧୁ ବାନ୍ଧି। ଝିଅ, ଖରାପ ହେବୁନି ଏଗୁଡ଼ା କିଛି। ସେ ତ ମୁଁ ତୁ ତ ମତେ ଜାଣିଛୁ, ତୁ ମତେ ଜାଣିଛୁ, ଅଙ୍କଲକୁ ଜାଣିଛୁ ନା ଜାଣିନୁ? ମୁଁ ହେଲି ବାପା ସମାନ, ତୋ ବୋଉ ଯଦି, ମୁଁ ବି ତ ବାପା, ଗୋଟେ ତ ବାପା ସମାନ। ମୁଁ ଗୋଟେ ପ୍ରଶ୍ନ ପଚାରିବି, କ୍ଷୁଦ୍ର ପ୍ରଶ୍ନ, ବେଶୀ କିଛି ପଚାରିବି। ତତେ କ'ଣ କରିବାକୁ ଭଲ ଲାଗେ ମା, କହିଲୁ? ମତେ ଗୀତ ବୋଲିବାକୁ ଭାରି ଭଲ ଲାଗେ। ଯା ହଉ ସମୁଦି, ଯା ହଉ, ଏତେ ବଢ଼ିଆ ସୁନ୍ଦର କଳାଟେ ଆମ ଝିଅଙ୍କ ଭିତରେ ଅଛି, ମୁଁ ଜାଣିନଥିଲି। ମା, ଯଦି ପାରିବୁ ଗୋଟେ ଗୀତ ଦୀପ ତ ଲାଇନ୍ ଶୁଣେଇକି ମତେ ଟିକେ ଶୁଣେଇ ଦେ, ଟିକେ ଶୁଣେଇ ଦେ ମା। Ananapate, apati ke ke ku, apati to, apati ke ke ku. ମା, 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 ଥାଉ ମା, ଥାଉ ମା, ଥାଉ ମା, ମା ଥାଉ। ତୋ କଳା, ତୋର ଏତେ କଳା, ତୋ କଳା ତ ତୋ ଦେହରେ ଥାଉ, ଭିତରେ ଥାଉ, ବାହାର କରନା, ତୁ ବାହାର କରନା ମା। ମା, ଛାଡ଼ି ଦେ, ଛାଡ଼ି ଦେ। ଆଉ କଣ ମା ଶିଖୁଛୁ କହିଲୁ? ମତେ ନାଚିବାକୁ ବି ଭଲ ଲାଗେ। ମାନେ ମାନେ ଗୀତ ଛାଡ଼ିଦେଲେ ତମକୁ ଡ୍ୟାନ୍ସ, ଡ୍ୟାନ୍ସ, ନାଚ, ଗୀତ, ନାଚ ବି ଆସେ। ଓହୋ ମା, ମା, ଗୋଟେ ରିକ୍ୱେଷ୍ଟ ମା। ମୋର ବହୁତ ଇଚ୍ଛା ଥିଲା କେତେବେଳେ ଟିକେ ନାଚ ଶିଖିବି, ନହେଲେ ନାଚ ଦେଖିବି। ମୁଁ କେବେ ଦେଖିପାରିନି କି ଶିଖିପାରିଲିନି ନା। ସମୁଦି ଖରାପ ହେବେନି, ସମୁଦୁଣି ଖରାପ ହେବେନି। ଯଦି ହବ ମା, ଟିକେ ନାଚିପାରିବ ମୋ ଆଗରେ? ମୁଁ ଟିକେ ନାଚ ଦେଖିଥାନ୍ତି। ଟିକେ କ୍ୟାମେରା ଧରିଲା। ସମୁଦି, ଆଜି ମୁଁ ଏତେ ଖୁସି ସମୁଦି, ମୁଁ ଜୀବନରେ କେବେ ଜନ୍ମ ହେଲା ପରେ ହେଇନଥିଲି। ସତ କଥା ସମୁଦି। ସମୁଦି, ବାହାଘର ଫିକ୍ସ। ଆଉ ମତେ କିଛି ଦରକାର ନାହିଁ, ମୋ ବୋହୁ ଅତି ମିଳିଗଲା। ଏମିତି କିଛି ନ ହେଲେ ମୁଁ ଯେତେବେଳେ ମତେ ଟିକେ ବାଧା ଥିବ, କ'ଣ ଥିବ, ଗୋଡ଼ ହାତ ବିନ୍ଧୁଥିବ, ଏମିତି ବୋହୁ ମୋର ଟିକେ ରିଲ୍ସ କରିଦେବ, ମୁଁ ଟିକେ ଏମିତି ଠିକ୍ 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 ନାଚି ପକେଇବି। ରହୁନି ଟିକେ, ସମୁଦି, ଫିକ୍ସ, ବାହାଘର ଫିକ୍ସ। ଆଉ କିଛି କାମ, ବାହାଘର ଫିକ୍ସ। ସମୁଦି। ଯାହା କହିଲ ଆତ୍ମା ଶାନ୍ତି ହେଇଗଲା। ହଉ, ଡିମାଣ୍ଡ କଥାଟା ଟିକେ ବୁଝିଆ। ସମୁଦି, ମାନେ ଆପଣ ଏଇ କି କଥା କହିଲେ? କହିଲେ ନା ନା, ଏଇଟା ଠିକ୍ କହିଲେ। ମୁଁ ଆପଣଙ୍କ ଝିଅକୁ ଭଲ ଲାଗିଲା, ମୁଁ ଝିଅକୁ ବାହା କରିବି, ମୋ ମୋ ବୋହୂ ସିଏ ହବ। ଆପଣ ଡିମାଣ୍ଡ କେତେ କେମିତି କହିଲେ? ଡିମାଣ୍ଡ କଥା ଆପଣ କେମିତି କହିଲେ? ନାଇଁ, ମୁଁ ଉଠି ପଳେଇବି। ନା ନା, ମୁଁ ଉଠି ପଳେଇବି। ସମୁଦି, ନାଇଁ ନାଇଁ। ଆଖି ସତେ ଏମିତିକା ପ୍ରେମ ଚିଠିଟିଏ, ଅକୁହା କଥାକୁ ସତେ ଖୋଲି କହିଦିଏ। ସମୁଦି, ଖାଲି ସମୁଦୁଣି ଅଟକେଇଲେ ବୋଲି ରହିବା କଥା, ନହେଲେ ଆପଣ ବିଶ୍ୱାସ କରିବେନି, ଏଠୁ ଉଠିକି ଦୌଡ଼ିକି ପଳେଇଥାନ୍ତି। ଖାଲି ସମୁଦି ସମୁଦୁଣି ଅଟକେଇଲେ ବୋଲି। ହଉ, ବସ ବସ ବସ। ତମେ ଯଦି କହୁଛ ହଉ, ଯେ ମୁଁ ମୋ ଝିଅକୁ ମୋ ବିବେକ ଅନୁସାରେ ମୁଁ ତ ଟିକେ କିଛି ଦେବି। ତେଣୁ ଖଟରେ ତ ଦେବି, ଆଲମିରାରେ ତ ଦେବି, ବାସନ କୁସନ ଗଣ୍ଡୁକ ତ ଦେବି। ସମୁଦି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ବୁଝୁଛି ଆପଣଙ୍କ କଥା, ମୁଁ ଆପଣଙ୍କ କଥା ବୁଝୁଛି, ରଖୁଛି। କିନ୍ତୁ ଗୋଟେ କଥା କଣ, ମୁଁ କଣ ମୋ ବୋହୂକୁ ଚଳେଇ ପାରିବିନି? ଆରେ, ଘରେ କଣ ମୋ ବୋହୂ ଶୋଇବାକୁ ଖଟ ନାହିଁ, ପିନ୍ଧିବାକୁ ବାଟା ନାହିଁ? ସବୁ ଅଛି ନା? ଖାଇବାକୁ କଂସା ନାହିଁ? ସବୁ ଅଛି। ହଁ, ଗୋଟେ ଜିନିଷ, ସେଇ ଜିନିଷ ଯଦି ଆପଣ ଯୌତୁକରେ ଦେଇଦେବେ, ତାହେଲେ ମୁଁ ଚିର ଉପକୃତ ହେବି। ତମେ ଖାଲି କୁହ କ'ଣ ଦରକାର କୁହ। ମୁଁ କ'ଣ ମନା କରୁଛି? ଅଛି ବା, ମୁଁ ଏଇଠି ଅଛି, ଆପଣ ବି ଅଛନ୍ତି। ନା ସମୁଦି, ତମେ ସେଇଟା ଦେଇପାରିବନି। କହିଲେ ତ ତମେ ତମେ କହିକି ଦେଖ। ଦେଇପାରିବନି ଆଉ ତମେ କହିକି ଦେଖ। ନାଇଁ ସମୁଦି, ତମେ ମତେ ଦେଇପାରିବନି ସେଗୁଡ଼ା। ହଉ ହଉ, ବସ ବସ ସମୁଦି, ବସ ବସ। ନାଇଁ, ବସିବା ବସିକି ନାଇଁ। କୁହ। ସମୁଦି, ଦେଇବ? ସତରେ ଦବ? ହଁ ହଁ, ପୁରା। ସମୁଦି, ସମୁଦି, ସତରେ ଦେଇପାରିବ? ସମୁଦି, କ'ଣ କହିବି ମୋ ଦୁଃଖ କଥା? 12 ବର୍ଷ ରହିଥିଲା ପିଲାଟା, ତା ମା ତାକୁ ଛାଡ଼ିକି ପଳେଇଲା, ମା ମୁଣ୍ଡ ହେଇଗଲା। ତାପରେ ମୁଁ ତା ମା ହେଇଗଲି। ସେମିତି ଭାବନ୍ତୁନି, ମା ହେଇଗଲି, ସତ କଥା କହୁଥିଲି। ଯଦି ପାରୁଛନ୍ତି, ଆପଣ ସମୁଦ୍ରକୁ ଟିକେ ଯୌତୁକରେ ଦେଇ ଦଉନାହାନ୍ତି? ପେଳୁ ବାବୁ, ମୁଁ ତମର ଏଇ ନାଳୁଆ ଗୁଣ ପାଇଁକା ଆମର ବନ୍ଧୁତା ବନ୍ଧୁତା ଭାଙ୍ଗିଦେଲି। ଛି, ମୁଁ ତମର ଏ ଭଦ୍ର ମୋ ଭିତରେ ଅଭଦ୍ର ଗୁଣଟା ଲୁଚିକି ଥିବ ବୋଲି ମୁଁ ଜାଣିନଥିଲି। ପେଳୁ ବାବୁ, ମୋ ସ୍ତ୍ରୀ ଉପରେ ତମେ ଆଖି ପକେଇଛ, ଏଇଟା ଠିକ କଲନି। ରହିଥାଅ, ଦଉଛି ଯୁବ। ଠେଙ୍ଗାବୁ, ଏମିତି କାହିଁ? ଠେଙ୍ଗାବୁ, ଠେଙ୍ଗାବୁ, ଭୁଲ ଠେଙ୍ଗାବୁ, ଠେଙ୍ଗା। ବାବା, ବାବା, ମୁଁ ବାହାବି। ମତେ କଣ ଛାଡ଼ିକି ପଳେଇଲ? ଏ ବାପା। ଶଳାକୁ ଆଜି ହାଣି। ବାପା, ମୁଁ ବାହାବି। ଆରେ, ଶଳାଟି ଆଗ ବଞ୍ଚିଲେ ସିନା ବାହାବୁ। ଶଳା ମରିଯିବୁ ଯଦି କଣ ବାହାବେ? ଶଳା ବଞ୍ଚିବ। ଚାଲ, ଦୌଡୁ ଦୌଡୁ ଦୌଡୁ, ଦୌଡୁ ରେ ପୁଅ, ଦୌଡୁ। ଆରେ, ଆସିଲୁ, ପଳେଇ ଆରେ ପୁଅ।